ବ୍ରାହ୍ମଣ ଏକତା ମଞ୍ଚ ପକ୍ଷରୁ ସାମୁହିକ ବ୍ରତୋପନୟନ। ପାଟନାଗଡ଼ ବ୍ରାହ୍ମଣ ଏକତା ମଞ୍ଚ ପକ୍ଷରୁ 25 ଜଣ ବ୍ରାହ୍ମଣ ପିଲାଙ୍କ ବ୍ରତୋପନୟନ ଅନୁଷ୍ଠିତ ହୋଇଯାଇଛି। ଗତକାଲି ବୁଧବାର ଦିନ ଗାୟତ୍ରୀ ଯଜ୍ଞ ପରେ ଚାରିକର୍ମ ସମ୍ପନ୍ନ ହୋଇଥିଲା। ଆଜି 25ଟି ବେଦୀରେ 25 ଜଣ ଦକ୍ଷ ଆଚାର୍ଯ୍ୟ, 2 ଜଣ ସଖ୍ୟ ଆଚାର୍ଯ୍ୟ ଏବଂ ଜଣେ ବ୍ରହ୍ମାଙ୍କ ପବିତ୍ର ବେଦମନ୍ତ୍ର ଉଚ୍ଚାରଣ ସହ ସମ୍ପୂର୍ଣ୍ଣ ବୈଦିକ ରୀତିରେ ଉପନୟନ ସଂସ୍କାର ସମ୍ପାଦିତ ହୋଇଯାଇଛି। ଆଜି ଚୂଡ଼ାକରଣ, ଉପନୟନ, ବେଦଭ୍ୟାସ, ସମାବର୍ତ୍ତମାନ ଇତ୍ୟାଦି କାର୍ଯ୍ୟକ୍ରମ ସମ୍ପାଦିତ ହୋଇଯାଇଛି। ଏଠାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବ୍ରହ୍ମ ସନ୍ତାନ ମାନେ ମାନେ ବ୍ରାହ୍ମଣ ପରିବାରର ପୁଅମାନେ ଯେଉଁମାନେ କି ବର୍ତ୍ତମାନ ତ ବ୍ରତ ନେଇ ହେବାର ସେମାନେ ଯଦି ଇଚ୍ଛା କରିବେ ବୋଇଲେ ସେମାନଙ୍କୁ ସୁଯୋଗ ଉପଲବ୍ଧ କରିବାଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ଇତାର ବ୍ୟତୀତ ଆମର ପାଟନା ଆପଣମାନେ ଜାଣିଛନ୍ତି ଆମର ପାଟନାଗଡ଼ ଉପଖଣ୍ଡରେ ଯେଉଁ ବ୍ରାହ୍ମଣ ଏକତା ମଞ୍ଚ ଅଛି ତାର ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମଟା ଚାଲିଛି। ତ ଏଇନେ ଆମର ପାଟନାଗଡ଼ ଉପଖଣ୍ଡରେ ଯେତିକି ବ୍ରାହ୍ମଣ ଗାଁ ଅଛନ୍ତି ସମସ୍ତଙ୍କୁ ଆମେ ଏଥିରେ ଅନ୍ତର୍ଭୁକ୍ତ କରିଛୁ। ସବୁ ପରିବାରକୁ ଆମେ ନିମନ୍ତ୍ରଣ କରିଛୁ ଆଉ ଆପଣମାନେ ଯାହା ଦେଖୁଛନ୍ତି ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ସବୁ ପରିବାରର ସଦସ୍ୟମାନେ ଏଇନେ ପହଞ୍ଚିଛନ୍ ବ୍ରହ୍ମଚାରୀମାନଙ୍କୁ ଆଶୀର୍ବାଦ ଦେବାର ଲାଗି ଆର୍ ଏ ଆୟୋଜନ କରିବାର ଲାଗି ଆମେ ସମସ୍ତଙ୍କର ପରାମର୍ଶ ନେଇଥିଲୁ। ବିଭିନ୍ନ ସମୟରେ ବିଭିନ୍ନ ଗାଁକୁ ଯାଇକରି ବ୍ରାହ୍ମଣ ସମାଜର ସହଯୋଗ ବି ଆମେ ମାଗିଛୁ, ସମସ୍ତେ ସହଯୋଗ କରିଛନ୍। ଆମେ ଏବେ 25ଟା ପିଲାର ଏଇନେ ଉପନୟନ ସଂସ୍କାର କାର୍ଯ୍ୟକ୍ରମ ଆମେ ଚାଲିଛୁ। ପାଖାପାଖି 30ଟା ପଣ୍ଡିତ ଆଚାର୍ଯ୍ୟକୁ ଆମେ ନିମନ୍ତ୍ରଣ କରିଛୁ, 2ଟା ମୁଖ୍ୟ ଆଚାର୍ଯ୍ୟ ଏବଂ ଜଣେ ବ୍ରହ୍ମାଙ୍କୁ ଆମେ ବରଣ କରିଛୁ। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଏବଂ ମୁଖ୍ୟ ଆଚାର୍ଯ୍ୟମାନଙ୍କର ତାଙ୍କର ସହଯୋଗରେ କାର୍ଯ୍ୟକ୍ରମଟା ବହୁତ ସୁନ୍ଦର ଚାଲିଛି। ସାର୍ ଆଜି ସାମୂହିକରେ କାହାକି ଆପଣ ବ୍ରତ କରୁଛନ୍ତି? ସାର୍ ସାମୂହିକ ଘର ନେଇ କରିକି ସାମୂହିକରେ ଆପଣଙ୍କର ଯେଉଁ ବ୍ରତ କରୁଛନ୍ତି ତ ଖାଣା ନେଇକରି ବ୍ରତ କରୁଛନ୍ତି? ମନ୍ଦିର ପ୍ରାଙ୍ଗଣରେ ଭଗବାନଙ୍କ ସାମ୍ନାରେ ବ୍ରତ କରିବାଟା ଗୋଟେ ପୁଣ୍ୟ ଆଉ ଏତିକି ପ୍ରମାଣ ଏତିକି ପ୍ରମାଣଙ୍କର ଆଶୀର୍ବାଦ ମିଳିବାଟା ବଡ଼ ଜିନିଷ ଆଉ ଆମେ ସେଥିପାଇଁ ଏତିକି ମୋର ଆଶୀର୍ବାଦ ଆଉ ଏ ପବିତ୍ର ମାହୋଲରେ ଆମେ ବ୍ରତ କରିବା ଲାଗି ଆମେ ଚାହୁଁଥିଲୁ, ମନେ ମନେ ଭାବୁଥିଲୁ ଆଉ ସେଇଟା ଭଗବାନ ପୂର୍ଣ୍ଣ କଲେ ସେଥିଲାଗି ଆମକୁ ବହୁତ ବଢ଼ିଆ ଲାଗୁଛି। ଆର୍ ଆୟୋଜନ କମିଟି ମାନେ ବହୁତ ବଢ଼ିଆ ଆୟୋଜନ କରିଛନ୍ତି ଆଉ ସବୁ ସୁବିଧା ରହୁଛି ବହୁତ ସୁରକ୍ଷରେ। ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ବ୍ରାହ୍ମଣ ପରିବାର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ପାଟନା ସମାଚାର, ପାଟନାଗଡ଼।